ଭାରତର ଖଣିଜ ସମ୍ପଦରେ ଅଗ୍ରଣୀ ରାଜ୍ୟ ମାନଙ୍କ ମଧ୍ୟରେ ଅନ୍ୟତମ, ଯାହା ଲୌହ ଖଣିଜ, କୋଇଲା, ବକ୍ସାଇଟ୍, ମାଙ୍ଗାନିଜ, କ୍ରୋମାଇଟ୍, ଚୁନପଥର ଏବଂ ଅନ୍ୟାନ୍ୟ ଖଣିଜ ପାଇଁ ପ୍ରସିଦ୍ଧ। ଏହାର ଭୂଗର୍ଭୀୟ ସମ୍ପଦ ରାଜ୍ୟର ଅର୍ଥନୀତି ଓ ଶିଳ୍ପାୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆପଣ ଜାଣନ୍ତି କି ଖଣିଜ ସମ୍ପଦରେ ଭରା ଓଡ଼ିଶାର ଶ୍ରେଷ୍ଠ 6ଟି ଜିଲ୍ଲା ବିଷୟରେ? ତେବେ ଆଜି ଆମେ ଏହି ଭିଡିଓରେ ଆପଣଙ୍କୁ କହିବୁ ଏହି 6ଟି ଜିଲ୍ଲା ବିଷୟରେ। ତେବେ ଚାଲନ୍ତୁ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ନମ୍ବର 1, କେନ୍ଦୁଝର। କେନ୍ଦୁଝର ଲୌହ ଖଣିଜ ଓ ମାଙ୍ଗାନିଜ ଖଣି ପାଇଁ ଅତ୍ୟନ୍ତ ପ୍ରସିଦ୍ଧ। ଏହା ଭାରତର ଅନ୍ୟତମ ବୃହତ ଲୌହ ଖଣିଜ ଉତ୍ପାଦନ କ୍ଷେତ୍ର। ଜିଲ୍ଲାର ବଡ଼ବିଲ, ଯୋଡ଼ା ଏବଂ ବରବିଲ ଅଞ୍ଚଳରେ ବୃହତ ପରିମାଣର ଲୌହ ଖଣିଜ ଖନନ କରାଯାଏ। ଏହା ଇସ୍ପାତ ଶିଳ୍ପ ପାଇଁ ମୁଖ୍ୟ ଉତ୍ସ ଯୋଗାଇଥାଏ। ଖଣିଜ ଶିଳ୍ପ ଜିଲ୍ଲାର ହଜାର ହଜାର ଲୋକଙ୍କ ପାଇଁ ରୋଜଗାର ସୃଷ୍ଟି କରିଛି, କିନ୍ତୁ ପରିବେଶ, ଜଙ୍ଗଲ ସଂରକ୍ଷଣ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ଦେଖାଯାଏ। ଟାଟା ଷ୍ଟିଲ୍ ଭଳି ବଡ଼ କମ୍ପାନୀମାନେ ଏହି ଅଞ୍ଚଳରେ ଖଣି କାର୍ଯ୍ୟ ପରିଚାଳନା କରନ୍ତି। ନମ୍ବର 2, ଯାଜପୁର। ଯାଜପୁର ଜିଲ୍ଲା ଓଡ଼ିଶାର ଖଣିଜ ସମ୍ପଦରେ ସମୃଦ୍ଧି ଜିଲ୍ଲାମାନଙ୍କ ମଧ୍ୟରେ ଅନ୍ୟତମ, ଯାହା ରାଜ୍ୟର ଅର୍ଥନୀତି ଓ ଶିଳ୍ପାୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଏହି ଜିଲ୍ଲାରେ ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ରହିଛି, ଯାହା ମଧ୍ୟରେ ଲୌହ ଖଣିଜ, କ୍ରୋମାଇଟ୍ ଏବଂ ଅନ୍ୟାନ୍ୟ ଖଣିଜ ପ୍ରମୁଖ। ସୁକିନ୍ଦା ଉପତ୍ୟକା କ୍ରୋମାଇଟ୍ ଖଣି ପାଇଁ ବିଶ୍ୱବିଖ୍ୟାତ। ଏହା ଭାରତର ମୋଟ କ୍ରୋମାଇଟ୍ ଉତ୍ପାଦନର ଏକ ବଡ଼ ଅଂଶ ଯୋଗାଇଥାଏ। ଟାଟା ଷ୍ଟିଲ୍ ଏବଂ ଓଡ଼ିଶା ମାଇନିଂ କର୍ପୋରେସନ ଭଳି ସଂସ୍ଥାମାନେ ଏହି ଅଞ୍ଚଳରେ କ୍ରୋମାଇଟ୍ ଖନନ କରନ୍ତି। ଯାଜପୁରର ଖଣିଜ ସମ୍ପଦ କଳିଙ୍ଗନଗରକୁ ଏକ ପ୍ରମୁଖ ଇସ୍ପାତ ଶିଳ୍ପ କେନ୍ଦ୍ରରେ ପରିଣତ କରିଛି। ଟାଟା ଷ୍ଟିଲ୍, ଜିନ୍ଦଲ ଷ୍ଟିଲ୍ ଏବଂ ନୀଳାଚଳ ଇସ୍ପାତ ଭଳି ବଡ଼ କମ୍ପାନୀମାନେ ଏହି ଅଞ୍ଚଳରେ କାରଖାନା ସ୍ଥାପନ କରିଛନ୍ତି। ନମ୍ବର 3, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲା ଲୌହ ଖଣିଜ, କୋଇଲା, ଚୁନପଥର ଏବଂ ମାଙ୍ଗାନିଜ ପାଇଁ ଜଣାଶୁଣା। ଏହାର କୋଇଲା ଖଣି ଶିଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ଜିଲ୍ଲାର ରାଉରକେଲା ଓ ବଣାଇ ଅଞ୍ଚଳରେ ଖଣିଜ ସମ୍ପଦ ବ୍ୟାପକ ଖନନ ହୁଏ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏହି ଜିଲ୍ଲାର ଖଣିଜ ସମ୍ପଦ ଉପରେ ନିର୍ଭର କରେ। ଖଣି ଓ ଇସ୍ପାତ ଶିଳ୍ପ ସୁନ୍ଦରଗଡ଼ ଓଡ଼ିଶାକୁ ଅର୍ଥନୀତିର କେନ୍ଦ୍ରବିନ୍ଦୁରେ ପରିଣତ କରିଛି। ଏହା ଅଞ୍ଚଳରେ ନଗରୀକରଣ ଓ ଶିଳ୍ପାୟନକୁ ମଧ୍ୟ ତ୍ୱରାନ୍ୱିତ କରିଛି। ନମ୍ବର 4, ଅନୁଗୁଳ। ଅନୁଗୁଳ କୋଇଲା ଖଣି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମହାନଦୀର କଲ୍ଫି ଡିସ୍ର ଏକ ପ୍ରମୁଖ ଅଂଶ। ତାଳଚେର ଅଞ୍ଚଳରେ ବୃହତ ପରିମାଣର କୋଇଲା ଖନନ ହୁଏ, ଯାହା ବିଦ୍ୟୁତ୍ ଉତ୍ପାଦନ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ ହୁଏ। କୋଇଲା ଖଣି ଜିଲ୍ଲାରେ ରୋଜଗାର ସୃଷ୍ଟି କରିଛି ଏବଂ ଅନୁଗୁଳକୁ ଶିଳ୍ପ ଶକ୍ତିର ଏକ କେନ୍ଦ୍ରବିନ୍ଦୁରେ ପରିଣତ କରିଛି। ଏନ୍ଟିପିସି ଭଳି ବଡ଼ ବିଦ୍ୟୁତ୍ ଉତ୍ପାଦନ ସଂସ୍ଥା ଏହି ଅଞ୍ଚଳରେ ସ୍ଥାପନ ହୋଇଛି। ନମ୍ବର 5, ଝାରସୁଗୁଡ଼ା। ଝାରସୁଗୁଡ଼ା କୋଇଲା ଓ ବକ୍ସାଇଟ୍ ଖଣି ପାଇଁ ପ୍ରସିଦ୍ଧ। ବକ୍ସାଇଟ୍ ଆଲୁମିନିୟମ ଉତ୍ପାଦନରେ ବ୍ୟବହୃତ ହୁଏ। ଏହି ଉପତ୍ୟକା ଅଞ୍ଚଳରେ କୋଇଲା ଖଣି ଏବଂ ବକ୍ସାଇଟ୍ ଖନନ ହୁଏ। ଏହା ଆଲୁମିନିୟମ ଶିଳ୍ପ ଓ ବିଦ୍ୟୁତ୍ ଉତ୍ପାଦନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଝାରସୁଗୁଡ଼ା ଓଡ଼ିଶାର ଏକ ଶିଳ୍ପ ହବ୍ ଭାବେ ବିକଶିତ ହୋଇଛି, ଯେଉଁଠାରେ ବେଦାନ୍ତ ଭଳି କମ୍ପାନୀମାନେ ଆଲୁମିନିୟମ ଉତ୍ପାଦନ କରନ୍ତି। ନମ୍ବର 6, ମୟୂରଭଞ୍ଜ। ମୟୂରଭଞ୍ଜ ଲୌହ ଖଣିଜ, ମାଙ୍ଗାନିଜ ଏବଂ ଅନ୍ୟାନ୍ୟ ଖଣିଜ ପାଇଁ ଜଣାଶୁଣା। ବାଙ୍ଗିରିପୋଷି ଓ ଗରୁମହିଷଣୀ ଅଞ୍ଚଳରେ ଲୌହ ଖଣିଜ ଖନନ ହୁଏ, ଯାହା ଇସ୍ପାତ ଶିଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ। ଖଣି ଶିଳ୍ପ ଜିଲ୍ଲାରେ ରୋଜଗାର ସୃଷ୍ଟି କରିଛି, କିନ୍ତୁ ଏହି ଅଞ୍ଚଳରେ ଶିଳ୍ପାୟନରେ ଅନ୍ୟ ଜିଲ୍ଲାଙ୍କ ତୁଳନାରେ କମ୍ ପ୍ରଭାବ ପକାଇଛି।